ନମସ୍କାର, ମୋ ନାଁ ନିରଞ୍ଜନ ପ୍ରଧାନ, ଘର ହେଉଛି ରାୟପୁରିଆ। ନମସ୍କାର, ମୋ ନାଁ ହରପ୍ରିୟା ନାୟକ, ଘର ନୟାଗଡ଼ କେଉଁଝର। ଆମର ବିଷୟ ହେଉଛି ବେଆଇନ ଜମି ଅଧିଗ୍ରହଣ। ଆମର ବିଷୟ ହେଲା କି ବେଆଇନ ଜମି ଅଧିଗ୍ରହଣ ହେଉଛି। ସାଧାରଣତଃ ପାହାଡ଼ ପର୍ବତ ଭରା ଅଞ୍ଚଳ, ଏହି ଅଞ୍ଚଳରେ ବେଆଇନ ଭାବରେ ଜମି ଅଧିଗ୍ରହଣ ହେଉଛି ଓ ଜୋର ଜବରଦସ୍ତ ଜମି ଅଧିଗ୍ରହଣ ହେଉଛି, ଯାହାକି କ୍ଷତିପୂରଣ ଆମକୁ ଠିକ ଭାବରେ ମିଳୁନାହିଁ। ତେଣୁ ଏହି ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ବାଛିଲୁ। ଆସନ୍ତୁ ଶୁଣିବା ଜମି ହରାଇଥିବା ଲୋକଙ୍କର କାହାଣୀ। ମୋ ନାଁ ଆଜ୍ଞା ନଟବର ବାରିକି, ବାପା ନାଁ ଖତୁ ବାରିକି। ହାଣ୍ଡି ଭଙ୍ଗା ଘର, ଜମି ଅଛି ଆଜ୍ଞା ଦବନା ଏସ୍ଆର୍ ପ୍ଲାଣ୍ଟ ଭିତରେ। ଆଜକୁ 8 ବର୍ଷ ହେଲା ଏସ୍ଆର୍ ପ୍ଲାଣ୍ଟ ଆଜ୍ଞା ପ୍ଲାଣ୍ଟ ଚାଲୁ କରିଛି। ଏସ୍ଆର୍ ପ୍ଲାଣ୍ଟକୁ ଗଲା ମାନେ ଆଜ୍ଞା ଇନା ପର୍ଯ୍ୟନ୍ତ ଆମକୁ ଚାକିରି ଦେଇନ କି ପଇସା ବି ଦେଇନ। ଏକରେ 74 ଡିସିମିଲର ପଇସା ଏଇନା ପର୍ଯ୍ୟନ୍ତ ଦେଇନାହିଁ। ମୋ ନାଁ ଦେବକୀ ଅଧିକାରୀ, ଆମ ଗାଁ ମାଇକଣ୍ଟିଆ। ଆଚ୍ଛା, ଯେଉଁ କମ୍ପାନୀ ଯେଉଁ ଜବରଦସ୍ତି ବେଆଇନ ଭାବରେ ଯେଉଁ ନେଇଯାଉଥିଲା ଜାଗାଟାକୁ, ସେଇଟାକୁ କେମିତି କ'ଣ ସିଏ ଆରମ୍ଭ କଲା ପ୍ରଥମେ? ପ୍ରଥମରେ ସିଏ, ଆମେ ତ କିଛି ଗାଁ ଲୋକ ଜାଣିନାହିଁ, ସିଏ ତାର ବାହାର ଲୋକ ଆଣିକି ସେ ଏଇଠି ଇଏ କରିମୁ ବୋଲି ସେ ବାହାର ଲୋକ ଦସ୍ତଖତ ଦେଲେ ଆଉ ଟିପ ମାରିଲେ। ସେ ସରପଞ୍ଚ, ସେ ବାହାରିଆ ଲୋକ ସମସ୍ତେ ଟିପ ଦସ୍ତଖତ ମାରିଲେ। ସିଏ ଆସିକି ଇଏ ପ୍ଲାଣ୍ଟ କରିବା ପାଇଁ ଚାହୁଁଥିଲା। ତାପରେ ଆମେ ଆମର ଗାଁ ଲୋକ ବି କିଛି ମିଶି ଯାଇଥିଲେ ସେଇଠି। ତାପରେ ଆମେ ଜାଣିଲା ପରେ ଆଉ ଆମେ ନାଇଁ, ଆମ ଗାଁରୁ ଆମେ ଏଇ ଜିନିଷଟା ରଖିବା ନାହିଁ ବୋଲି। ଜମି ଅଧିଗ୍ରହଣ ଆଇନ 2013କୁ ଅନୁଧ୍ୟାନ କରି ଏକ ସଚେତନମୂଳକ ଲିଫଲେଟ୍ ପ୍ରସ୍ତୁତ କରାଗଲା। ତାପରେ ଜମି ଅଧିଗ୍ରହଣ ସମ୍ବନ୍ଧୀୟ ଏକ ସଚେତନ ଶିବିର ଆୟୋଜିତ କରିଥିଲୁ ଓ ଲୋକମାନଙ୍କୁ ଲିଫଲେଟ୍ ଦ୍ୱାରା ସଚେତନ କରାଇବା ସହିତ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଏଇଭଳି ସବୁ ବଡ଼ ବଡ଼ ସମସ୍ୟାକୁ ରୋକିବା ପାଇଁ ପ୍ରୟାସ ଜାରି ରଖିଛୁ। ମୁଁ ମୋ ସାଥୀଙ୍କୁ କହୁଛି, ସେ ତାଙ୍କର ମତ ରଖିବେ। ଆମେ ଆଗରୁ ଏଇଭଳି ଛୋଟ ବଡ଼ କାମ କରିଛୁ, କିନ୍ତୁ ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଗଣମାଧ୍ୟମ ଉପରେ ନିର୍ଭର କରୁଥିବାରୁ ଅଧିକ ବ୍ୟୟବହୁଳ ଥିଲା। କିନ୍ତୁ ଏହି ଟ୍ରେନିଂ ପରେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କରି ଆମର ସମସ୍ୟାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ରଖିପାରିବୁ। ସେଥିପାଇଁ ସିପିଆର୍ ଓ ସ୍ୱାତୀ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ।